Hi friend, welcome to all the basic fun YouTube channel. ଆଜି ଆମେ ପଢ଼ିବାକୁ ଯାଉଛେ ପର୍ସନାଲ ଓଡ଼ିଆ ପ୍ରଥମ ପଦ୍ୟ ପରଶୁରାମ ଭେଟର କିଛି MCQ ଡିସ୍କସ୍ କରିବା। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ହେଲା, ରାମଚନ୍ଦ୍ର ମିଥିଳା କଟକରୁ ବାହାରିଲା ବେଳେ ରାଜାମାନେ ତାଙ୍କୁ କ'ଣ ଦେଲେ? ଉତ୍ତର ହେଉଛି ଉପହାର ଦେଲେ। ପ୍ରଶ୍ନ ନମ୍ବର 2, ମିଥିଳା କଟକରୁ ଆସି ରାମଚନ୍ଦ୍ର କେଉଁଠାରେ ରହିଲେ? ସଠିକ ଉତ୍ତର ହେଉଛି ବୈଶାଳୀପୁରଠାରେ ରହିଲେ। ନେକ୍ସଟ ପ୍ରଶ୍ନ, ସିଦ୍ଧବନରେ କେଉଁ ଋଷିଙ୍କ ଆଶ୍ରମରେ ରାମଚନ୍ଦ୍ର ବିଶ୍ରାମ କରିଥିଲେ? ସଠିକ ଉତ୍ତର ହେଉଛି ବିଶ୍ୱାମିତ୍ର। ନେକ୍ସଟ ପ୍ରଶ୍ନ, ଦଶରଥ କେଉଁ ପକ୍ଷୀ ମନୁଷ୍ୟ ଶରୀରରେ ବସିବାର କଥାରେ ଆତଙ୍କିତ ହୋଇଛନ୍ତି? କାକ ପକ୍ଷୀ। ନେକ୍ସଟ ପ୍ରଶ୍ନ, ଶୃଗାଳ କାହା ଆଗରେ ରାବ ଦିଅନ୍ତି ବୋଲି କୁହାଯାଇଛି? ସଠିକ ଉତ୍ତର ହେଉଛି ଶ୍ରୀରାମଙ୍କ ଆଗରେ ରାବ ଦିଅନ୍ତି ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଦିବସରେ କିଏ ଉଦୟ ହେବାର କଥା କବିତାରେ କୁହାଯାଇଛି? ଦିବସରେ ତାରାମାନେ ଉଦୟ ହେବାର କଥା କୁହାଯାଇଛି। ନେକ୍ସଟ ପ୍ରଶ୍ନ, କ୍ଷତ୍ରିୟଙ୍କର ଐରୀ ବୋଲି କାହାକୁ କୁହାଯାଏ? ସଠିକ ଉତ୍ତର ପରଶୁରାମଙ୍କୁ କୁହାଯାଏ। ନେକ୍ସଟ ପ୍ରଶ୍ନ, ପରଶୁରାମ କେଉଁ ବନରେ ବାସ କରିଥିଲେ? ସିଦ୍ଧ ବନରେ। ନେକ୍ସଟ ପ୍ରଶ୍ନକୁ ଯିବା, ରେଣୁକା ନନ୍ଦନ ବୋଲି କାହାକୁ କୁହାଯାଇଛି? ପରଶୁରାମକୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, କେଉଁ ଶବ୍ଦରେ ପରଶୁରାମଙ୍କ ଧ୍ୟାନ ଭାଙ୍ଗିଗଲା? ବୀରତ୍ୱର ସ୍ୱରରେ ବା ଶବ୍ଦରେ ତାଙ୍କ ଧ୍ୟାନ ଭାଙ୍ଗିଗଲା। ନେକ୍ସଟ ପ୍ରଶ୍ନ, ବୀର ଦର୍ପ ଗଞ୍ଜନ ମୋ ବୀରଙ୍କର ନାଥ ବୋଲି କବିତାରେ କାହାକୁ କୁହାଯାଇଛି? ସଠିକ ଉତ୍ତର ହେଉଛି ପରଶୁରାମଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ ଖରତର ନିଶ୍ୱାସକୁ କାହା ସହିତ ତୁଳନା କରାଯାଇଛି? ସଠିକ ଉତ୍ତର ହେଉଛି କାଳସର୍ପ। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ ଜଟାର ବର୍ଣ୍ଣ କିପରି ଥିଲା? ଉତ୍ତର ହେଉଛି ପିଙ୍ଗଳ। ନେକ୍ସଟ ପ୍ରଶ୍ନ, ପରଶୁରାମ କଟିରେ କ'ଣ ପିନ୍ଧିଥିଲେ? ଉତ୍ତର ହେଉଛି କାଛଟା ପିନ୍ଧିଥିଲେ। ନେକ୍ସଟ ପ୍ରଶ୍ନ, ପରଶୁରାମ ହୃଦୟରେ କ'ଣ ବିରାଜମାନ ଥିଲା? ରାଇଟ ଆନ୍ସର, ପୁଇଁ ଚାନ୍ଦିର ମାଲ। ନେକ୍ସଟ ପ୍ରଶ୍ନ, ପରଶୁରାମ କଟିରେ କେଉଁ ଛାଲ ଓହାଡ଼ି ଥିଲେ? ସଠିକ ଉତ୍ତର କୃଷ୍ଣାଜିନ ଛାଲ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ଦାଢ଼ିରେ କ'ଣ ଲେପନ କରିଥିଲେ? ପାଉଁଶ ଲେପନ କରିଥିଲେ। ନେକ୍ସଟ ପ୍ରଶ୍ନ, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ବ୍ୟାଘ୍ର ଛାଲ ବା ବାଘ ଛାଲ। ନେକ୍ସଟ ପ୍ରଶ୍ନ, ପରଶୁରାମ କାଖ ମୂଳରେ କ'ଣ ଧାରଣ କରିଥିଲେ? ସଠିକ ଉତ୍ତର ହେଉଛି କୁଶମନ୍ତ୍ର ପୋଥି ଧାରଣ କରିଥିଲେ। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ ବାହ ହସ୍ତରେ କେଉଁ ଅସ୍ତ୍ର ରହିଥିଲା? ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ ବାମ ହସ୍ତରେ କେଉଁ ଅସ୍ତ୍ର ରହିଥିଲା? ଉତ୍ତର ହେଉଛି ଧନୁ ଅସ୍ତ୍ର। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ ଡାହାଣ ହସ୍ତରେ କେଉଁ ଅସ୍ତ୍ର ରହିଥିଲା? କୋଠାର। ନେକ୍ସଟ ପ୍ରଶ୍ନ ହେଉଛି, ପରଶୁରାମଙ୍କ ଧନୁର ନାମ କ'ଣ ଥିଲା? ବୈଷ୍ଣବ ଧନୁ। ପରବର୍ତ୍ତୀ ପ୍ରଶ୍ନ, ଯମଦଗ୍ନି କିଏ ଥିଲେ? ପରଶୁରାମଙ୍କ ପିତା ଥିଲେ। ନେକ୍ସଟ ପ୍ରଶ୍ନ, ଭୃଗୁକୁଲ ମଣ୍ଡନ ବୋଲି କାହାକୁ ସମ୍ବୋଧିତ କରାଯାଇଛି? ଏହା ପରଶୁରାମଙ୍କୁ ସମ୍ବୋଧିତ କରାଯାଇଛି। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରି ସୀତାଙ୍କୁ ବିବାହ କରିଥିଲେ? ଶିବ ଧନୁ ଭଙ୍ଗ କରି। ନେକ୍ସଟ ପ୍ରଶ୍ନକୁ ଯିବା, ଶିବ ଧନୁରେ କେଉଁ ଅସୁରର ମୃତ୍ୟୁ ଘଟିଥିଲା? ଏହାର ସଠିକ ଉତ୍ତର ହେଉଛି ତ୍ରିପୁରାସୁର ଅସୁର। ନେକ୍ସଟ ପ୍ରଶ୍ନ, ଶ୍ରୀରାମ କେଉଁ ହସ୍ତରେ ପରଶୁରାମଙ୍କ ଠାରୁ ଧନୁକୁ ଧରିଲେ? ସଠିକ ଉତ୍ତର ଦକ୍ଷିଣ ହସ୍ତରେ। ନେକ୍ସଟ ପ୍ରଶ୍ନ, ଶ୍ରୀରାମ କ'ଣ ଛୁଇଁ ଦ୍ୱିତୀୟ ବିବାହ କରିବେନି ବୋଲି ଶପଥ କରିଥିଲେ? ଅଗ୍ନି ଛୁଇଁ। ନେକ୍ସଟ ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସଠିକ ଉତ୍ତର ହେଉଛି ସିଦ୍ଧବନ। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ସଠିକ ଉତ୍ତର କାଳଦଣ୍ଡପ୍ରାୟଙ୍କ ସହିତ ତୁଳନା କରିଛନ୍ତି। ନେକ୍ସଟ ପ୍ରଶ୍ନ, ପରଶୁରାମ
କ'ଣ ଥିଲେ? ସେ ବ୍ରାହ୍ମଣ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଉତ୍ତର ସିଂହ ଧନୁ। ପରବର୍ତ୍ତୀ ପ୍ରଶ୍ନ ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ଉତ୍ତର କୁଣ୍ଡଳ ପିନ୍ଧିଥିଲେ। ନେକ୍ସଟ ପ୍ରଶ୍ନ ରାଜା ଦଶରଥଙ୍କ କୁଳଗୁରୁ କିଏ ଥିଲେ? ସଠିକ ଉତ୍ତର ବଶିଷ୍ଠ ମୁନି। ନେକ୍ସଟ ପ୍ରଶ୍ନ ପରଶୁରାମ ଭେଟ କବିତାର କବି କିଏ? ସଠିକ ଉତ୍ତର ବଳରାମ ଦାସ। ନେକ୍ସଟ ପ୍ରଶ୍ନ ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ଉତ୍ତର ଜଗମୋହନ ରାମାୟଣ ଗ୍ରନ୍ଥରୁ ଆସିଛି। ନେକ୍ସଟ ପ୍ରଶ୍ନ ରାଜା ଦଶରଥଙ୍କ କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ସଠିକ ଉତ୍ତର ତାଙ୍କ ବାମ ନୟନ। ନେକ୍ସଟ ପ୍ରଶ୍ନ ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ? କେଉଁ ମୁଦ୍ରାରେ ବସିଥିଲେ? ସଠିକ ଉତ୍ତର ଧ୍ୟାନ ମୁଦ୍ରାରେ ବସିଥିଲେ। ନେକ୍ସଟ ପ୍ରଶ୍ନ ପରଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ? ସଠିକ ଉତ୍ତର ଶିରରେ ବା ମୁଣ୍ଡରେ। ନେକ୍ସଟ ପ୍ରଶ୍ନ ପରଶୁରାମ କେଉଁ କୁଲ ମଣ୍ଡନ କରିଥିଲେ? ସଠିକ ଉତ୍ତର ହେଉଛି ବ୍ରାହ୍ମଣ କୁଲ। ନେକ୍ସଟ ପ୍ରଶ୍ନ ପରଶୁରାମ କାହାକୁ ପାପ ହରଣ କରିବାକୁ କହିଛନ୍ତି? ସଠିକ ଉତ୍ତର ହେଉଛି ଶ୍ରୀରାମଙ୍କୁ। ନେକ୍ସଟ ପ୍ରଶ୍ନ କୋଦଣ୍ଡଟି ଦୁଇ ଖଣ୍ଡ ହେବାରୁ ଅପସରା ମାନେ କ'ଣ କଲେ? ଉତ୍ତର ହୁଲହୁଲି ଦେଲେ। ଅନ୍ତିମ ପ୍ରଶ୍ନ ଶ୍ରୀରାମ ଶରକୁ କେଉଁଠିକୁ ନିକ୍ଷେପ କଲେ? ସଠିକ ଉତ୍ତର ପରଲୋକକୁ। ଏମିତି ଆଉ ନୋଟ୍ସ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ କାହିଁକିନା ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ନୋଟିଫିକେସନ୍ ପ୍ରଥମେ ପାଇବାକୁ। ଏହି ଚ୍ୟାନେଲରେ ନୋଟ୍ସ ଭିଡ଼ିଓ ପାଇପାରିବେ। ରହୁଛି ଧନ୍ୟବାଦ।